ସବୁଦିନ ବସ୍ରେ ଅଫିସ୍ ଗଲାବେଳକୁ ସେ ଝିଅକୁ ଦେଖେ, ସବୁଦିନ ଦେଖେ। କେତେବେଳେ ସେ ମୋ ଆଗରେ ଛିଡ଼ା ହେଇଥାଏ ତ କେତେବେଳେ ମୋ ପଛରେ। ଦେଖିବାକୁ ବହୁତ ସୁନ୍ଦର ଥିଲା। ସେଦିନ କିନ୍ତୁ ସେ ମୋ ପଛପଟେ ଛିଡ଼ା ହେଇଥିଲା, କାରଣ ବସ୍ରେ ବହୁତ ଗହଳି ଥିଲା। ମୋତେ ବି ଟିକେ ବ୍ୟସ୍ତ ଲାଗୁଥିଲା ତାକୁ କେମିତି ଟିକେ ଥରୁଟେ ଦେଖିବା ପାଇଁ। ତ ମୁଁ କ'ଣ କଲି ନା, ତାକୁ ଟିକେ କଣେଇକି ଅନେଇଲା ବେଳକୁ ସେ ମୋତେ ଅନେଇଛି। ଆଖିରେ ଆଖି ମିଶିଲା। କିଛି ନ କହିଲେ ବି ଆମେ ବହୁତ କିଛି କଥା ହେଇଗଲୁ ଆଖି ଆଖିରେ। ତାପରେ କିଛି ସମୟ ପରେ ସେ ଟିକେ ଲାଜେଇକି ତା ଆଖି ତଳକୁ କରିଦେଲା ଆଉ ବ୍ୟାଗରୁ ବାହାର କଲା ଗୋଟେ ଛୋଟିଆ କାଗଜଟେ ଆଉ କାଗଜରେ କିଛି ଲେଖିବାକୁ ଲାଗିଲା। ଆଉ ମୁଁ ବି ସିଓର ହେଇଗଲି କି କାଗଜରେ ସେ "I love you" ଲେଖିଥିବ, ନହେଲେ ତା ଫୋନ୍ ନମ୍ବର। ତାପରେ ସେ କାଗଜଟାକୁ ହାତରେ ମୋଡ଼ିକି ହାତ ତଳକୁ କରିଦେଲା ଆଉ ମୁଁ ବି ସାଙ୍ଗେ ସାଙ୍ଗେ